ଆଜି 22 ଜଣ ବିଜେଡି କର୍ପୋରେଟରକୁ ନେଇକି ଏକ ହୋଟେଲରେ ସ୍ୱତନ୍ତ୍ର ବୈଠକ କରାଯାଇଥିଲା ଆଉ ସେହି ବୈଠକ କରାଯାଇଥିଲା ଏବଂ ଯାହା ବୈଠକରୁ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ମଧ୍ୟ କରାଯାଇଥିଲା ଏବଂ ବିଜେଡିର ଦୁଇଟି ବରିଷ୍ଠ ନେତା ଯାଇକି ସେଠାରେ ବୈଠକ କରୁଥିଲେ ଏବଂ ତା ଉପରେ ଯେ କର୍ପୋରେଟର ରହିଛନ୍ତି ଅମରେଶ ଜେନା ମଧ୍ୟ ନିଜର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ରଖିଥିଲେ କିଭଳି ଭାବରେ ବିଏମ୍ସିକୁ ଠିକ୍ସେ ଚଲେଇ ଦିଆଯିବା ଦିଆ ନଯିବ ତେଣୁକରି ଏକ ୟା ପାଇଁ ଏକ ଗୋଟେ ପ୍ଲାନିଂ ଚାଲିଥିଲା ସେଠି ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ବିଜେଡି ବର୍ତ୍ତମାନ ଯଦି କହିବା ୟା ଗୋଟେ ବିଜେଡିରେ ମଧ୍ୟ ଫାଟ ସୃଷ୍ଟି ହେବାର ଗୋଟେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଆମେ ସିଧାସଳଖ ଭାବରେ ଅମରେଶ ଜେନାଜୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ସାର୍ ଯଦି କହିବା ଆଜି ଗୋଟେ ବୈଠକ ହେଉଥିଲା 22 ଜଣ କର୍ପୋରେଟରଙ୍କୁ ନେଇକି ବୈଠକ କରାଯାଉଛି କାହିଁକି ଏ ବୈଠକ ହେଉଥିଲା କୋଉଥିପାଇଁ ଏ ବୈଠକ କରୁଥିଲା ଦେଖନ୍ତୁ ଏଥିରେ ଆମେ ଟୋଟାଲ 58 ଜଣ ଆମେ କର୍ପୋରେଟର ଅଛୁ ବିଜେଡିର 48 ଜଣ ହେଉଛନ୍ତି ବିଜେଡିର ଆଉ 9 ଜଣ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଯିଏ ଆମର ବିଜେଡି ସହିତ ମିଶିଛନ୍ତି ତା ଦେହରୁ କିଛି କର୍ପୋରେଟର କିଛି ନେତାଙ୍କ ସହିତ ମିଶି ଗୋଟିଏ ହୋଟେଲ ବିଳାସପୂର୍ଣ୍ଣ ହୋଟେଲରେ ଆଜି ମିଟିଂ କରୁଥିଲେ ଓ ମିଡ଼ିଆ ସେଠି ଅଚାନକ ଖବର ପାଇ ପହଞ୍ଚିଯିବାରୁ ସେମାନେ ବ୍ୟତିବ୍ୟସ୍ତ ହୋଇଗଲେ ଓ ବିଭିନ୍ନ ପ୍ରକାର ବାଇଟ୍ ଦେଲେ ଯେ ଆମେ ଏକାଠି ଅଛୁ ଏକାଠି ପାଇଁ ଆମେ ଆଜି ମିଟିଂ ଏଠି କରିଛୁ କିନ୍ତୁ ସେ ସମ୍ପୂର୍ଣ୍ଣ ମିଛ କଥା ଥିଲା ସେ କାହାକୁ ଜଣେଇ ନଥିଲେ ଗୋଟିଏ ମିଟିଂ କରୁଥିଲେ ଗୋଟିଏ ହୋଟେଲରେ ଗୋଟିଏ ଲୁଚିକି ଗୋଟିଏ ମିଟିଂ କରୁଥିଲେ ସେ ମିଟିଂର ପର୍ଦ୍ଦାଫାସ୍ ଯେତେବେଳେ ହେଇଗଲା ସେତେବେଳେ ସେମାନେ କହିଲେ ଯେ ଆମେ ଏକାଠି ଅଛୁ କଣ କରୁଥିଲେ 58 ଜଣ କର୍ପୋରେଟର ଅଛନ୍ତି କିନ୍ତୁ 22 ଜଣଙ୍କୁ ନେଇକି ବିଏମ୍ସି ଅଫିସରେ ମିଟିଂ ନ ହୋଇକି ହୋଟେଲରେ ମିଟିଂ ହେବାର ମାନେ ସେମାନେ ଚାହୁଁଛନ୍ତି ସେମାନେ ଏଠି ଡିଷ୍ଟର୍ବାନ୍ସ କରିବାକୁ ଆପଣ ଆଗରୁ ଆପଣ ଜାଣିଥିବେ ସେମାନେ ଯେତେବେଳେ ଗୋଟିଏ ନିର୍ବାଚନ ଗୋଟିଏ ଆମର ଯେତେବେଳେ ଷ୍ଟାଣ୍ଡିଂ କମିଟି ନିର୍ବାଚନ ହେଲା ବିଜେଡିର ଏଗ୍ନେଷ୍ଟରେ ବିଜେଡି କ୍ୟାଣ୍ଡିଡେଟ୍ ଦେଲା ଓ ତାଙ୍କ ଯେଉଁ ଅଶୋକ ଚନ୍ଦ୍ର ପଣ୍ଡା ଆଉ ଅନନ୍ତ ନାରାୟଣ ଜେନା ଏମାନେ ଗୋଟିଏ ବସିକି ଘରେ ବସିକି ସେମାନେ କିଛି ଲୋକଙ୍କୁ କ୍ୟାଣ୍ଡିଡେଟ୍ ଫିକ୍ସ କରିଥିଲେ ଓ କ୍ୟାଣ୍ଡିଡେଟ୍ ବିଜେଡି ଏଗ୍ନେଷ୍ଟରେ କ୍ୟାଣ୍ଡିଡେଟ୍ ଦେଇଥିଲେ ସେ ଏଥିପାଇଁ କ୍ୟାଣ୍ଡିଡେଟ୍ ଦେଇଥିଲେ ଯେହେତୁ ବିଏମ୍ସିଟା ଡିଷ୍ଟର୍ବାନ୍ସ ହେଲେ ତାଙ୍କୁ ଖୋଜା ପଡ଼ିବ ଓ ତାଙ୍କର ଟିକେ ଇମ୍ପୋର୍ଟାନ୍ସଟା ବଢ଼ିବ କାରଣ ଦେଖିଥିବେ ଯେତେବେଳେ ଗୋଟିଏ ପିଲା ଭାସିଗଲା ଆପଣ ଦେଖିଥିବେ ଆ ଭିତରେ ସେତେବେଳେ ବିଧାୟକଙ୍କର ଦେଖା ନଥିଲା ସବୁ ଏମ୍ଏଲ୍ଏ ସବୁ ଯେତେବେଳେ କାମ କଲେ ଗଲେ ପୋଷ୍ଟମର୍ଟମ ରୁମ୍କୁ ଗଲେ ସେ ପିଲା ପାଖକୁ ଗଲେ ଓ ସେ ଲୋକର ମା ବାପା ପାଖକୁ ଗଲେ ସବୁ କର୍ପୋରେଟର ଗଲେ ଏମାନେ ମନରେ କେଉଁଠି ଗୋଟେ ଆଶଙ୍କା ରହୁଛି ଯେ ସବୁ ଶ୍ରେୟ ମେୟର ଆଉ କର୍ପୋରେଟର ନେଇଯାଉଛନ୍ତି କିଛି କର୍ପୋରେଟର ନେଇଯାଉଛନ୍ତି ତାଙ୍କୁ ଏଇଟା ତାଙ୍କୁ ତାଙ୍କ ଯେହେତୁ ସେମାନେ ହାରିଛନ୍ତି ଆଉ କମ୍ ଭୋଟ୍ ବ୍ୟବଧାନରେ ସେ ଗୋଟେ ଜଣେ ଜିତିଛନ୍ତି ତାଙ୍କ ମନରେ ସବୁବେଳେ ଡର ରହୁଛି ଓ ତାଙ୍କୁ ଏଇ ଡରକୁ ସେମାନେ କେମିତି ଭାଙ୍ଗିବେ ଏ ଡରକୁ କେମିତି ତାଙ୍କ ସପକ୍ଷରେ ଲୋକ କିଛି ଆସିବେ ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଓ ସବୁବେଳେ ଡିଭାଇଡ୍ ପଲିସି ରୁଲ୍ ତିଆରି କରୁଛନ୍ତି କର୍ପୋରେଟରମାନଙ୍କ ଭିତରେ ଭାଙ୍ଗୁଛନ୍ତି ଦେଖନ୍ତୁ ମୁଁ ଏଇଟା ମୋର ଚାରିଥର ଏଥର କର୍ପୋରେଟର ଏଥର ମୋର ଚାରିଥର କୌଣସି ବର୍ଷ ଆମେ କର୍ପୋରେଟର ସବୁବେଳେ ଭାଇ ଭାଇ ରହୁ କୌଣସି ଆମ ଭିତରେ ଝଗଡ଼ା ନଥିଲା କିନ୍ତୁ ଏଇ ବର୍ଷ ଆପଣ ଦେଖିବେ କର୍ପୋରେଟର ଆପଣ କାହାର ମୁହଁ ଚାଁ ଚାଁ ବି ହେଉନାହାନ୍ତି ଉତ୍ତର ଖୋଜିବା ସାର୍ ଯଦି କହିବା ଗୋଟେ ପଟେ ଯଦି ଦେଖିବା ବିଏମ୍ସିରେ କର୍ପୋରେଟର ମାନେ ଯୋଉ ରହିଛନ୍ତି ବିଜେଡି କର୍ପୋରେଟର ମୁହଁ ଚାହୁଁନାହାନ୍ତି କେହି କାହା ସହିତ କଥା ହେଉନାହାନ୍ତି ଉନ୍ନତିମୂଳକ କାମରେ ବାଧା ସୃଷ୍ଟି ହେଉଛି ଆଉ ଅନ୍ୟପଟେ ଯଦି କହିବା ଦଳରେ ଗୋଟେ ଯଦି ଦେଖିବା ଗୋଟେ ଫାଟ ସୃଷ୍ଟି ହେଲାଣି ବିଜେଡି ଦଳରେ ଗୋଟେ ଫାଟ ସୃଷ୍ଟି ହେଲାଣି ଏ ଫାଟ ସୃଷ୍ଟି ପାଇଁ ଦାୟୀ କିଏ ଏବଂ କାହିଁକି ଏ ଫାଟ ସୃଷ୍ଟି ହେଉଛି ଦେଖନ୍ତୁ ଯେତେବେଳେ ବିଏମ୍ସି ଭଲ ଚାଲିଥିଲା ସବୁ କାମ ହେଉଥିଲା ଭଲ କାମ ହେଉଥିଲା ହଠାତ୍ ନିର୍ବାଚନ ପରେ ଯେଉଁ ହାରିଯାଇଛନ୍ତି ଏକାମର ବିଧାୟକ ଓ ମଧ୍ୟମ ବିଧାୟକ ଖୁବ୍ କମ୍ ଭୋଟ୍ରେ ଯେଉଁ ଜିତିଛନ୍ତି ସେଥିପାଇଁ ୟାଙ୍କର ଗୋଟେ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ଗୋଟେ ଥିଲା ଯେମିତି ଡିଭାଇଡ୍ ପଲିସି ରୁଲ୍ ନ କଲେ ଏମାନେ ଆଗାମୀ ଦିନରେ ରାଜନୀତି କରିପାରିବେନି ଏମାନଙ୍କ ଡିଭାଇଡ୍ କରିବେ ଓ ସେହି ଅନୁସାରେ ସେ ବି ସକ୍ସେସ୍ ବି ହୋଇଛନ୍ତି ଡିଭାଇଡ୍ କରି କିଛି ପରିମାଣରେ ସକ୍ସେସ୍ ହୋଇଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।